ଶୁଭରାତ୍ରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ବୋହୂ ଆମର ଏନ୍ଆର୍ର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟିକୁ ଭଲ ଲାଗେ ତେବେ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରାଜର ଆକ୍ସିଡେଣ୍ଟ ହୋଇଯାଇଛି ଓ ଡକ୍ଟର ଆସି କହିଛନ୍ତି ଯେ ରାଜର ବ୍ଲଡ ସହିତ ରୋହନ ବାବୁଙ୍କ ବ୍ଲଡ ମିଶୁଛି ଓ ସେଥିପାଇଁ ସେ ରୋହନକୁ ଡାକୁଛନ୍ତି ବ୍ଲଡ ଦେବା ପାଇଁ। ଓ ଗୋବିନ୍ଦା କହୁଛନ୍ତି କି ଯାହା ହଉ ବାପା ପୁଅଙ୍କର ବ୍ଲଡ ମିଶିଲା, ଓ ଏହା ଶୁଣି ଦଉଛନ୍ତି ଆନି ଓ ସେ ବହୁତ ରାଗି ଯାଉଛନ୍ତି। ତାପରେ ରୋହନ କହୁଛନ୍ତି କି ଗୋବିନ୍ଦା ଯେମିତି ତମକୁ ବହୁତ ଭଲ ପାଏ, ମୁଁ ବି ସେମିତି ଦେବକୀକୁ ବହୁତ ଭଲ ପାଏ। ତେଣୁ ମୁଁ ଚାହୁଁନି କି ରାଜ ମୋ ପୁଅ କହି ସମସ୍ତଙ୍କ ଆଗରେ ଘୃଣାର ପାତ୍ର ହୁଏ ଓ ଦେବକୁ ଭଲ ପାଇବାରୁ ମୁଁ ବଞ୍ଚିତ ହୁଏ। ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ କହିଛି କି ଗୋବିନ୍ଦାର ପୁଅ ହେଉଛି ରାଜ। ସେପଟେ ଦେବକୀ ଗୋବିନ୍ଦାର ମା ଆଗରେ କହୁଛନ୍ତି କି ରୋହନର କଥାକୁ ନେଇକି ରାଜର କଥା ସହିତ ଯୋଡୁନି, ରାଜ ହେଉଛି ଗୋବିନ୍ଦର ପୁଅ ଆଉ ରୋହନ ଏମିତିକା କାମ କେବେ ବି କରିବେନି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ କି ଡକ୍ଟର ଆସି କହୁଛନ୍ତି ଯେ ରାଜର ଅବସ୍ଥା ଏବେ ସିରିୟସ୍, ତେଣୁ ଠାକୁରଙ୍କ ଉପରେ ସବୁ ନିର୍ଭର କରୁଛି। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରାଜ ଭଲ ହୋଇଯିବ ନା ଭଲ ହେବାର ଚାନ୍ସ ନାହିଁ ଆଉ?